ହ୍ୟାଲୋ ଫ୍ରେଣ୍ଡସ୍, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଅଟା ଓ କଦଳୀରେ ତିଆରି ମାଲପୁଆର ରେସିପି ନେଇ ଆସିଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ ଦରକାର। ଏଠି ମୁଁ 1 କପ୍ ଅଟା ନେଇଛି, 1/4 କପ୍ ସୁଜି ନେଇଛି, 1 ବଡ଼ ଚାମଚ ପାନମଧୁରୀ ନେଇଛି, 1 ବଡ଼ କପ୍ରେ ହାଲକା ଉଷୁମ ଥିବା କ୍ଷୀର ନେଇଛି ଆଉ 1 ପାଚିଲା କଦଳୀ ନେଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ଏଠି ମୁଁ ମିକ୍ସି ଜାର୍ରେ କଦଳୀକୁ ଏମିତି ଛୋଟ ଛୋଟ ଖଣ୍ଡ କରି ପ୍ରଥମେ ନେଇଯାଉଛି। ସେଥିରେ 3ରୁ 4 ଚାମଚ ଆମେ କ୍ଷୀରକୁ ଆଡ଼୍ କରିନେବା। ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ଭାବରେ। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଗୋଟେ ମିକ୍ସିଂ ବାଉଲରେ ସେ ମିକ୍ସଚରକୁ ମୁଁ କାଢ଼ି ନେଉଛି। ତାପରେ ସେଥିରେ ମୁଁ 1 କପ୍ ଅଟାକୁ ଆଡ଼୍ କରୁଛି, 1/4 କପ୍ ସୁଜିକୁ ମଧ୍ୟ ଆଡ଼୍ କରିନେବା। ଯେଉଁ କ୍ଷୀର ରଖିଥିଲେ ତାକୁ ଆମେ ହାଲକା ହାଲକା ମିଶାଇ ତାକୁ ଭଲ ଭାବରେ ଗୋଳାଇ ନେବା। ଏକାଥରେ ସବୁ କ୍ଷୀରକୁ ପକାଇ ଦେବେ ନାହିଁ, ଏମିତି ଧୀରେ ଧୀରେ ଗୋଳାଇବା ଫଳରେ ଆମର କିଛି ଲମ୍ସ ରହିବନି, ଭଲ ଭାବେ ମିଶିଯିବ। ଏଠି ଦେଖନ୍ତୁ, ଯେହେତୁ ବ୍ୟାଟରଟି ବହୁତ ବହଳିଆ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ 1/4 କପ୍ କ୍ଷୀରକୁ ଆଡ଼୍ କରୁଛି। ଏବେ ପାନମଧୁରୀକୁ ଆଡ଼୍ କରିନେବା, ସବୁକୁ ଭଲ ଭାବରେ ମିଶାଇ ନେବା ଆଉ ତାକୁ 30 ମିନିଟ୍ ପାଇଁ ଆମେ ଘୋଡ଼େଇକି ରେଷ୍ଟ କରିବା ପାଇଁ ରଖିନେବା। ତା ଭିତରେ ଆମେ ଚିନିର ଶିରାକୁ ପ୍ରସ୍ତୁତ କରିନେବା। ଏଠି ମୁଁ 1 କପ୍ ଚିନି ନେଇଛି, ସେଇ କପ୍ରେ ମାପିକି ମୁଁ 1.5 କପ୍ ପାଣି ନେଉଛି। ଶିରା ଏଠି ଆମକୁ ତାରବାଲା ଦରକାର ନାହିଁ, ଆମକୁ ଜଷ୍ଟ ହାଲକା ଅଠାଳିଆ ହେବା ଦରକାର। ଏବେ ଆମେ ହାଇ ଫ୍ଲେମ୍ରେ ଚିନିକୁ ମେଲ୍ଟ ହେବା ପାଇଁ ପାଣିରେ ଛାଡ଼ିଦେବା। ଦେଖନ୍ତୁ, ଏଠି ପ୍ରାୟ ଆମର ଶିରା ହେଇଗଲାଣି, ହାତକୁ ଅଠା ଅଠା ଲାଗିଲାଣି ଆମର। ଏବେ ସେଥିରେ ମୁଁ 3-4ଟି ଗୁଜୁରାତିକୁ ଛେଚି ତାର ଗୁଣ୍ଡକୁ ପକାଇ ନେବି। ଏଠି ଆମର ଶିରା ରେଡ଼ି ହେଇଯାଇଛି, ତାକୁ ଆମେ ସାଇଡ଼୍ କରି ରଖିନେବା। ଦେଖନ୍ତୁ, ବ୍ୟାଟର କନସିଷ୍ଟେନ୍ସି ଆମର ଜଷ୍ଟ ଏମିତି ହିଁ ରହିବ। ଏବେ କଡ଼େଇରେ ଆମେ ଛାଣିବା ପାଇଁ ତେଲ ନେଇଯିବା। ଏଠି ତେଲ ପ୍ରାୟ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଡଙ୍କି ସାହାଯ୍ୟରେ ବ୍ୟାଟରକୁ ଧୀରେ ଧୀରେ କରି ସେଥିରେ ଢାଳିବା। ଗୋଟିଏ ଡିରେକ୍ସନରେ ଆପଣ ଢାଳିବେ, ଯାହାଫଳରେ ସେଇଟା ଚାରିଆଡ଼କୁ ଆପଣଙ୍କର ସ୍ପ୍ରେଡ୍ ହେଇଯିବ ଅଟୋମେଟିକାଲି। ଏବେ ତା ଉପରକୁ ଏମିତି ତେଲ ଛିଟା ପକାଇବେ, ଯାହାଫଳରେ ସେଇଟା ଭଲ ଭାବରେ ଆମର ଫୁଲିବ। ଏବେ ତାକୁ ଓଲଟାଇ ନେବା ଆମେ। ଦେଖନ୍ତୁ କେତେ ଭଲ ଭାବେ ଫୁଲିଛି। ଦେଖନ୍ତୁ, ଏଠି ଗୋଲ୍ଡେନ୍ କଲର୍ ଆମର ଦୁଇପଟ ଯାକ ହୋଇଗଲାଣି। ଏବେ ତାକୁ ଆମେ କାଢ଼ି ନେବା। ଏଠି ମୁଁ 2ଟା ଛଣା ସାହାଯ୍ୟରେ ତାକୁ ପ୍ରେସ୍ କରି ତାର ଏକ୍ସେସ୍ ତେଲକୁ କାଢ଼ି ନେଉଛି। ତାପରେ ଏବେ ଶିରାରେ ଆମେ ପକାଇ ନେବା। ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଓଲଟା ପାଲଟା କରି ତାକୁ ପ୍ଲେଟ୍କୁ ସାଙ୍ଗେ ସାଙ୍ଗେ କାଢ଼ି ନେବେ, ନହେଲେ ସେଇଟା ବେଶୀ ଆମର ନରମ ହେଇଯିବ। ଆଉ ଗୋଟେ କରି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ କରିବେ। ଫ୍ଲେମ୍କୁ ସବୁବେଳେ ଲୋ ରଖିବେ। ଯଦି ଆପଣଙ୍କର ତେଲ ବହୁତ ତାତି ଯାଉଛି, ଗ୍ୟାସ୍କୁ କିଛି ସମୟ ପାଇଁ ବନ୍ଦ କରିଦିଅନ୍ତୁ। ତେଲର ଟେମ୍ପରେଚର୍ ଟିକେ ଥଣ୍ଡା ହେଲା ପରେ ଆପଣ ପୁଣି ଥରେ ସେମିତି କରନ୍ତୁ ଏହି ପ୍ରୋସେସ୍କୁ। ଏହିପରି ଭାବରେ ମୁଁ ସବୁତକ ମାଲପୁଆକୁ କରିନେଇଛି। ଦେଖନ୍ତୁ, ଏମିତି ଓଲଟ ପାଲଟ କରି ପୁଣି ତାକୁ ପ୍ଲେଟ୍କୁ ଆମେ କାଢ଼ି ନେବା। ଦେଖନ୍ତୁ, ଏଠି ସବୁ ମାଲପୁଆ ଆମର ରେଡ଼ି ହେଇଯାଇଛି। ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। And thank you.